ସାଙ୍ଗମାନେ ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିଛି ବିଲକୁ, କାହିଁକିନା ମାସେ 10 ଦିନ ପରେ ଆମ ବିଲରେ ଆଜି ତଳାମାରା ଚାଲିଛି, ତ ରୁଆ ବି ହେଉଛି। ତ ମୁଁ ଆସିଛି ଖାଇବା ନେଇକି, ତ ଜଣେ ମଜୁରୀ ହେଇଛି, ଖାଇବା ନେଇକି ଚାଲିଛି। ତ ଚାଲନ୍ତୁ କେମିତି ଦେଖେଇବି, ଆମର ଆଜି ରୁଆ ହେଉଛି ଦେଖେଇବି। ଲୋକ ମୁଁ ଆସି ଯାଉ ମାନେ ଯଦି ତଳା ମାରା ହେଇଲା ସେଗୁଡ଼ା 9 କରି ମୁଁ ପକେଇ ଦେଇଛି, କେମିତି କିଛି ପକେଇଛି ମୁଁ ଦେଖଉଛି ଆପଣଙ୍କୁ। ମାନେ ଦେଖାଉଛି ଏ ସାଇଡଟା ପକା ହେଇଛି, ତ 9 କରି ମୁଁ ପକେଇଛି କେମିତିକା, ତ ମୁଁ ଦେଖୁଛି। ଆଜ୍ଞା ନବ ତ ମଣ୍ଟୁ ତା ପାଖର ବିହାନ ସର୍ଟ ପଡ଼ିଯାଇଛି, ତ ମୁଁ ଆଣିକି ଦେନି। ଆହୁରି ନବ ବଡ଼ ବିହାନ କି, ତ ଏ ସାଇଡଟା ମୁଁ କେତେ ମାନେ ସକାଳ ପାଖରୁ ଆସିକି ଏତିକି ରୁଆ ହେଇଛି ଅଳ୍ପ। ଆଉ ଏଇଟା ମୁଁ ବିହାନ ମାନେ 9 କରି ପକେଇ ଦେଇ ସାରିଛି। ତ ସେ ସାଇଡଟା ହେଇଥିଲା ଆମର ଆଗପଟର ହେଇଥିଲା, ରୁଆ ହେଇଥିଲା ମାନେ କାଲି ବିକାଳ ପରି ଏତିକି ହେଇଥିଲା। ତ ଆଜି ଭାବୁଛି ଆଜି ସକାଳତେ ସରିଯିବ, ରୁଆ ସରିଯିବ। ତ ଚାଲିଛି ମୋ ମା ସେ ସାଇଡର ମାନେ ତଳା ମାରୁଛନ୍ତି, ତ ଚାଲିଛି ତଳା ମାରା କେମିତି କିଛି ହେଇଛି। ତ ଆମ ତ ଗାଉଁଲି ପୁରା ଗାଁ ଷ୍ଟାଇଲର ସବୁ ଇଏ, ତ ବିଲ କାମ ମାନେ ନିହାତି ତ ଆସିବା ପାଇଁ ପଡ଼ିବ। ଏଇ ସାଇଡ ବି ରୁଆ ହେଇଛି କେତେ ସୁନ୍ଦର। ତ ଏଇଟା ହେଲା ଆମ ପ୍ଲଟ, ତ ଏଇ ସାଇଡ ହେଲା ମୋ ବଡ଼ ଭାଇର ମାନେ ମୋ ଦାଦୁଙ୍କ 4 ଭାଇ। ତ 4 ଭାଇ ଭିତର 5 ଗୁଣ୍ଠ ଲେଖା ପଡ଼ିଛି। ତ ଫାଷ୍ଟ ବଡ଼, ତାପରେ ସେକେଣ୍ଡ ମୋ ଦାଦୁ, ତାପରେ ଅଛି 4ଟା ପ୍ଲଟ ଅଛି ଆଉ। ତ ସେଇ ହିସାବରେ ମୁଁ ଦେଖଉଛି ପୁରା କେତେ ସୁନ୍ଦର ପ୍ଲଟ। ତ ଏଟା ତ ମୋ ବଡ଼ ଭାଇର ରୁଆ ହେଇଛି, ତ ଆଜି ଆମର ଏଟା ବି ସରିଯିବ। ସେପଟର ମୋ ବଡ଼ ଭାଇ ତାଙ୍କ ମାନେ କାଲି ଆଡ଼କୁ ପୁରା ରୁଆ ହବ, କାହିଁକିନା ଭିତ୍ତା ମାରୁଛନ୍ତି ସେ ସାଇଡର। ମୁଁ ଦେଖଉଛି କେମିତି, ଆଉ ସେ ସାଇଡ ବି ରୁଆ ଚାଲିଛି। ଖରା ବି ବହୁତ ହେଇଛି, ରୁଆ ସରିଯାଇଛି। ପାଖରେ ତ ମଣ୍ଟୁଟା ବି ତ କାମରେ ପୁରା ଲାଗିଛନ୍ତି। ଯାହା ହଉ ଦେଖୁଛି ପୁରା କେତେ ସୁନ୍ଦର। ତ ଆହୁରି କିଛି ଆମ ଏ ସାଇଡ ପୁରା ଫୁଲ ମାନେ ରୁଆ ସରିଗଲାନି। ମୁଁ ଦେଖିବାକୁ ପୁରା 4 ପାଖରେ ନେଇ ରୁଆ ସରିଗଲାନି, ପୁରା ଗ୍ରୀନ ସବୁଆଡେ। ବଡ଼ବା ଗାଳୁଥିଲ କେନେ ସେଠି ଗାଳୁଥିଲ କେନେ ଏଇ ନମ୍ବର କରୁଛି। ଓହୋ ଓହୋ ହୋ ଗୋଡୁଆ ଗାଳୁଛନ୍ତି, କାହିଁକିନା ଆଉ ଗୋଟେ ବିଲ ଆଉ ଜଣେ ନଙ୍ଗଳ କରିଥିଲେ, ତ ସେଠି ନଙ୍ଗଳ ପୁରା ଯାହାତା କରିଦେଇଛନ୍ତି। ଦିନ ସାରା ପୁରା ସେଠି ମେଲ୍ଟ ଯାଇଛି ଖାଲି ମାଟି। ତ ଏଠି ଅଲଗା ମାନେ ଆଉ ଜଣେ ନଙ୍ଗଳ କରିଥିଲେ, ତ ଭଲ ହେଇଛି, ତ ସେଇଥିପାଇଁ ଗାଳୁଥିଲେ। ତ ଚାଲିଛି, ବଡୁଆ ତ କାମ କରୁଛନ୍ତି ପୁରା। ଏ ପୋତି ଦେଲନି ନା ପୋତିବନି, ମାଟି ପୋତି ଦେଇଛନ୍ତି ହେଇଥାନ୍ତା। ଆମ ନାଇଁ ତ ଆମର ବି ସରିଗଲାନି। ତ ଏବେ ମୁଁ ଘରକୁ ଭାଜି ପଳେଇ ଯିବା, ତ ଦେଖିପାରୁଥିଲେ ତ ଆମର ସରିଯାଇଛି ଏବେ। ତ ଟାଇମ୍ ହେଲାନି ଏବେ 2ଟା 2ଟା ହେଲାନି, ତ ବହୁତ ଟାଇମ୍ ଚାଲିଗଲା। ତ ଆଜି ପାଇଁ ବ୍ଲଗ୍ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି ଦେଖା।